ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ତାମିଲନାଡୁ ନେଇ ଧର୍ଷଣ ଅଭିଯୋଗ। ଝିଅକୁ ଉଦ୍ଧାର ପାଇଁ ଥାନାରେ ଅଭିଯୋଗ କଲେ ଯୁବତୀଙ୍କ ମା। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବାଖରପୁର ଗ୍ରାମର ଶିବ ଦାସଙ୍କ 21 ବର୍ଷୀୟା ବିବାହିତା ଝିଅ ନମିତା ଦାସ ବିବାହ ପରେ କୌଣସି କାରଣରୁ ନିଜ ବାପାଙ୍କ ଘରେ ରହୁଥିବା ବେଳେ କୋଟିଲୋ ଗ୍ରାମର ମିଟୁ ମଲ୍ଲିକଙ୍କ ପୁଅ ବାୟା ମଲ୍ଲିକ ନମିତାଙ୍କୁ ତାମିଲନାଡୁରେ ଚାକିରି କରେଇ ଦେବାର ପ୍ରଲୋଭନ ଦେଖାଇଥିଲା। ନମିତାଙ୍କ ପରିବାର ଆର୍ଥିକ ଅନଗ୍ରସର ହୋଇଥିବାରୁ ଓ ଉକ୍ତ ଯୁବକ ବାୟା ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ତା କଥାରେ ବିଶ୍ୱାସ କରି ନମିତା ବାୟା ସହ ତାମିଲନାଡୁ ଯାଇଥିଲା। କିନ୍ତୁ ସେଠାରେ ଚାକିରି କରେଇ ଦେବା ପରିବର୍ତ୍ତେ ଜୋର ଜବରଦସ୍ତ ବାରମ୍ବାର ଧର୍ଷଣ କରିବା ସହ ମାଡ଼ ମାରିଥିଲା। ମୋତେ ବାହା ହୋଇ ଏଇଠି ରହିବୁ ବୋଲି ଧମକ ଦେଇଥିଲା। ଅପରପକ୍ଷରେ ନମିତା ପରିବାର ଲୋକଙ୍କ ସହ କୌଣସି ଫୋନରେ ଯୋଗାଯୋଗ କରିପାରିନଥିଲା। 3 ମାସ ଧରି ନିର୍ଯାତନା ସହିବା ପରେ କୌଣସି ପ୍ରକାରେ ନମିତା ବାୟାଙ୍କୁ ବୁଝାଇ ଟ୍ରେନରେ ଓଡ଼ିଶା ସ୍ଥିତ ନିଜ ଗାଁକୁ ଫେରିବା ବାଟରେ ବାୟା ଟ୍ରେନରେ ମଧ୍ୟ ନିର୍ଯାତନା ଦେଇଥିଲା। ଏ ବାବଦରେ ନମିତା କୌଶଳ କ୍ରମେ ଫୋନରେ ନିଜ ଘର ଲୋକଙ୍କୁ ଜଣାଇବା ପରେ ନମିତାଙ୍କ ମା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ସହ ଝିଅକୁ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ତିର୍ତ୍ତୋଲ ପୋଲିସ କଣ ପଦକ୍ଷେପ ନେଉଛି ଓ ପ୍ରକୃତ ଘଟଣା କେବେ ସାମ୍ନାକୁ ଆସୁଛି। ପରିଚୟ ଦେଲେ। ଶ୍ରୀମତୀ ଦାସ। ଘର କୋଉଠି? ଘର ବାଖରପୁର। କଣ ହେଇଛି କଣ? ସେ ଝିଅ ତା ଶାଶୁ ଘରେ ପାଟିମୁଣ୍ଡ ହେଇକିରି ଆମ ଘରେ ଆସିଥିଲା। ଆଉ ସେ ଆମ ସାହି ସେଇ ପଡ଼ିଶା ଗୋଟେ ପୁଅଟେ, ସେ ଚାକିରି କରିବା ପାଇଁ ନେଇଯାଇଥିଲା। ତାର ଗୋଟେ 2.5 ବର୍ଷର ପୁଅଟେ, ସେ ପୁଅକୁ ବି ନେଇଯାଇଥିଲା। ସେ 3 ମାସ ହେଲା ସିଆଡ଼େ ନେଇକି ରଖିଥିଲା। ସେ ଝିଅ ଗୋଟେ ଫୋନ କା ମୋବାଇଲରୁ କରିବାରୁ ଆମେ ଖବର ପାଇଲୁ। ସେ କହିଲା ସେଠି ଯାଇକି ନିଜେ ତା ନାଁ ଦେଇକିରି ମରାମରି କଲା। କୋଉ ଜାଗାରେ କାଇଁ ନେଇଥିଲା ତମ ଝିଅକୁ? ତାମିଲନାଡୁ। ତମ ଝିଅକୁ କାଇଁ ନେଇଥିଲା? ଚାକିରି କରିବାକୁ ନେଇଥିଲା ବା। ମରାମରି କଲା। ସେ ଝିଅ ସେଇଠୁ କହିଲା ତାହେଲେ ମତେ ଛାଡିଦେଇ ଆସିବ। ସେ କହୁଛି ମୁଁ ଚାଲେ ଅଧ ବାଟରେ ତତେ ଛାଡିଦେଇ ଆସିବି। ଟ୍ରେନରେ ଆଉଛି, ଧମକଉଛି ଯେ କହୁଛି ତୁ ଯଦି ଠେଲିଦେବି, ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୁଁ ତତେ ପେଲିଦେବି। ଇଏ କହୁଛି ନାଇଁ ମୁଁ ଛାଡିବି ନାହିଁ, ମତେ ଚାଲ ଯୋଉଠୁ ଆଣିଥିଲ ସେଇଠି ନେଇ ଛାଡିଦେଇ ଆସିବ। ସିଏ କହୁଛି ନାଇଁ ମୁଁ ଅଧ ବାଟରେ ତତେ ଛାଡିଦେଇ ଆସିବି। ଏବେ କଣ ସେ ଘରକୁ ଫେରୁଛନ୍ତି? ହଁ, ଆଉଛନ୍ତି ଘରକୁ। କିଛି ଫୋନ ଝିଅଠୁ ଫୋନ ପାଇଥିଲେ? ହଁ, ଝିଅ ଫୋନ କରିଥିଲା ଆଜି। ଅଲଗା ଫୋନ ଫୋନ କରୁଛି, ଏମିତି ଧମକଉଛି ତା ଜୀବନ ପ୍ରତି ବିପଦ। ହଁ, କଣ କହୁଛି? କହୁଛି ଯେ ଆଉ ସେ ମତେ ଛାଡିବାକୁ ଯିବ ନାହିଁ। କହୁଛି ଏମିତି ଭୁବନେଶ୍ୱରରେ ତତେ ଛାଡିଦେବି ପଳେଇବି, ଆଉ ମୋ କଥା ବି ନ ମାନିବୁ ତତେ ମାରିଦେବି, ଟ୍ରେନରୁ ପେଲିଦେବି, ଏମିତି ଧମକଉଛି। ଟ୍ରେନରେ ବି ଚାଲିଛି ତାଙ୍କର ହାତ ଉଠା ଉଠି ଚାଲିଛି। ଆଜ୍ଞା, କଣ କହିଲେ? ଥାନା ହେଲା ଏଠେଲା ନେଲେ, କହିଲେ ହଉ ଆମେ ଅଛି। ଥାନାକୁ ଯାଇଥିଲ, କଣ କହିଲେ ଥାନାରେ? ଥାନା ପଚାରିଲେ ସବୁ ନା ହେରିକା ପଚାରିଲେ, ପୁଅ ନା ପଚାରିଲେ। କଣ ଆଶ୍ୱାସନା ଦେଲେ? କହିଲେ ଆମେ ବୁଝିବୁ, ଆମେ ବୁଝାବୁଝି କରିବୁ। ଆଉ ଆମେ ଶୁଣିବାକୁ ପାଉଛୁ ଆଜି ରାତି 2ଟା ଟ୍ରେନ ଲାଗିବ। ହଁ, 2ଟା 25। ସେଥିପାଇଁ କଣ ପ୍ରିପାରେସନ ଥାନା ବାଲା ଅଛନ୍ତି, କଣ କହୁଥିଲେ? ଥାନା ହେଲା କହିଲେ ତ ବୁଝିବୁ ବୋଲି। ସାନ୍ତ୍ୱନା ଦେଇଛନ୍ତି, ବୁଝିବେ। ଆପଣ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆଉ କେମିତି କଣ ଝିଅ ଆସିବ, କଣ କରିବ ସେଇଟା। ଉଦ୍ଧାର କରିକି ଆଣିଲେ। ହଁ, ଉଦ୍ଧାର କରିକି ଆଣିବି ଝିଅ ଆମ କତିକି କଣ ବୁଝିବି। ମୋ ନାଁ ଶିବ ଦାସ, ଘର ବାଖରପୁର। କଣ ହେଇଛି ଥାନାକୁ ଅଭିଯୋଗ ନେଇ ଆସିଛନ୍ତି? ଆସିଲୁ, ଝିଅଟି ଏମିତି ଚାକିରି କରିଦବ ବୋଲି ଆମ ପାଖ ପିଲା ସେ ତାକୁ ନେଇଯାଇଛି 3 ମାସ ହେଲାଣି। ତା ନାଁ ହଉଛି ବାଇଆ। ବାପା ନା? ବାପା ନାଁ ହଉଛି ମିଟୁଆ ମଲ୍ଲିକ। ଗ୍ରାମ? କୋଟିଲ। କଣ କହିଥିଲା? କହିଥିଲା ଯେ ମୁଁ ତାକୁ ଚାକିରି କରେଇଦେବି ତାମିଲନାଡୁରେ, ଆଉ ତମେ ମୋ ସାଙ୍ଗରେ ପଠାଅ। ନେଇକିରି 3 ମାସ ହେଲାଣି ଆଉ ତାର ଫୋନ ନାହିଁ, ଫାନ୍ ନାହିଁ, କିଛି ନାହିଁ। ହଠାତ୍ ଆଜି ସକାଳୁ ଫୋନ କଲା ଯେ ବାପା ଆଉ ମତେ ନେଇକିରି ଯାଉଛି ଛାଡିବାକୁ। ମୁଁ କହିଲି ତୁ ଏତେ ଦିନ ହେଲା ଫୋନ କାହିଁ କରିନଥିଲୁ? ନା ମତେ ତ ମରାମରି କରି ଏଇଠି ଯୋଉ ଯାଛାତା ନିର୍ଯାତନା ଦେଇ ମତେ ରଖିଛି ଏଇଠି, ଆଜି କହୁଛି ନେଇକିରି ଘରେ ଛାଡି ଦେଇ ଆସିବି। ଭୁବନେଶ୍ୱରରେ ପହଞ୍ଚିବ ଟ୍ରେନ, ଆଉ 3ଟା ବେଳେ, 3ଟାରେ ପହଞ୍ଚିବ, ଆଉ ମତେ ରାତି 3ଟା, ଆଉ ମତେ ଆସିକି ଏଠୁ ନିଅ, ମତେ ବଞ୍ଚାଅ। ତେଣୁକରି ଆମେ ଥାନାକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ। ଥାନା ବାଲା ଅଭିଯୋଗ ରଖିଲେ, ତୁରନ୍ତ ନେଇକିରି ଅଭିଯୋଗ ରଖି କହିଲେ ଯେ ଆମେ ବୁଝିବୁ ବୋଲି କହିଛନ୍ତି। ବର୍ତ୍ତମାନ ଆପଣଙ୍କ ଝିଅ ସହ ଆପଣ ଯୋଗାଯୋଗ କରିପାରୁଛନ୍ତି? ନାଇଁ, କରିପାରୁନୁ। ଆଉ ସେ ଫୋନଟା ସିଏ ରଖିଦେଇଛି ତାଠାରୁ ଛଡେଇ। ହଁ, ବିପଦରେ ଅଛି ଜୀବନ। ତେଣୁକରି ଏମିତିଆ କଥା। ଆଉ ଯାହା ବି ଯଦି ଅଘଟଣ ଘଟେ କଣ କାହାକୁ କଣ ଦାୟୀ କରିବ? ଦାୟୀ କରିବୁ, ପୁଅକୁ ଦାୟୀ କରିବୁ, କାହିଁକିନା ସିଏ ଆମ ଝିଅକୁ ନେଇକି ଯାଇଥିଲା ନା। ଅଭିଯୋଗ ଦିଆସରିଛି। ଥାନାକୁ କଣ କହିଲେ? ଥାନାକୁ କହିଲେ ଏଇଟା ରଖିଲେ, ଏଫଆଇଆର ରଖିଲେ, ହେଲେ ଏଇଟା ତୁରନ୍ତ କରିବ, କରିବ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।